ରାମପୁର ଗାଁରେ ସୁଖରାମ ନାମକ ଜଣେ ଗରିବ ଚାଷୀ ରହୁଥିଲା। ତା ପୁଅର ନାଁ ଥିଲା ନଟୁ। ସୁଖରାମ ଛୋଟ ବଡ଼ ମଜୁରୀ କରି ନିଜର ଗୁଜୁରାଣ ଚଲାଉଥିଲା। ସନ୍ଧ୍ୟା ବେଳକୁ ସୁଖରାମ ଘରକୁ ଆସେ ଏବଂ ପୁଅକୁ ଉପସ୍ଥିତ ନ ପାଇ ନିଜ ସ୍ତ୍ରୀକୁ ପଚାରେ, ନଟୁ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଫେରିଲା ନାହିଁ? ତୁମ ପୁଅ ତ ଏବେ ବହୁତ ନିକମ୍ମା ହୋଇଗଲାଣି। ନା କୌଣସି କାମ କରେ, ନା ରୋଜଗାର କରି ଆଣେ। ଦିନସାରା ଗାଁର ଗଲି ଗଲିରେ ବୁଲୁଥାଏ। ଏହା ଶୁଣି ସୁଖରାମର ମୁହଁ ରାଗରେ ତମତମି ଉଠିଲା। ଅସଲରେ ସୁଖରାମ ଭିତରୁ ବହୁତ ଲୋଭୀ ପ୍ରକୃତିର ବ୍ୟକ୍ତି ଥିଲା। ଆଜି ସେ ନାଲାୟକୁ ଦେଖେଇଦେବି। ସୁଖରାମ ରାଗରେ ଘର ବାହାରକୁ ଆସି ନିଜ ପୁଅ ନଟୁକୁ ଅପେକ୍ଷା କରିବାକୁ ଲାଗିଲା। କ'ଣ ରେ, କେଉଁଠି ମରିଥିଲୁ? ବାପା, ମୁଁ କାମର ସନ୍ଧାନରେ ଯାଇଥିଲି। ବଡ଼ ଆସିଛି କାମର ସନ୍ଧାନରେ। ଆରେ ବାସ୍, ଏମିତି କାମର ସନ୍ଧାନରେ ବୁଲୁଥିବୁ କି କିଛି କରିବୁ? ଏଇ ଘର ମାଗଣା ରୁଟିର ଆଡ୍ଡା ନୁହେଁ। ମୁଁ ଦିନରାତି ପରିଶ୍ରମ କରି ରୋଜଗାର କରେ, ଆଉ ତୁ ବୁଲି ବୁଲି ହାରାମର ଖାଉଛୁ। ଏତିକି କହି ସୁଖରାମ ରାଗରେ ଘର ଭିତରକୁ ଚାଲିଗଲା। ନିଜ ବାପାଙ୍କ କଡ଼ା କଥାରେ ନଟୁ ଭିତରେ ଭାଙ୍ଗି ପଡ଼ିଲା ଏବଂ କିଛି ନ ଖାଇ ଚୁପଚାପ ଶୋଇପଡ଼ିଲା।